से कथा कले नहीं कहीं विधायक पाखे से सोसाज नहीं। सोर विधायक परशुराम धड़ा विरोध में मेली परशुराम हटाओ सोर बचाओ नारे कर्मी बंधु मिलन नारे परशुराम विरोध में एकाठी हेले निर्वाचित लोकप्रतिनिधि और सांगठनिक कर्मकर्ता आउ सीधा सीधा कहिले लोकों भोटे विधायक होता परशुराम धड़ा लोकं खराब व्यवहार केवल खराब व्यवहार करूना बरम लोकं असभ्य भाषा गाली गुलज कर आउ विधायकों एपरी व्यवहार साइड इफेक्ट पड़ी बंधु मिलन चर्चा होउछि बंधु मिलन पछरे रही खोद सांसद मंजुलता मंडल और तांको स्वामी पूर्वतन विधायक मुक्तिकांत मंडल दलय चिन्ह लगे होता बंधु मिलन में खोद दलर विधायक परशुराम धड़ा विरोध में विष ओगा दलर नेता ଏଠି ବନ୍ଧୁ ମିଳନ ହିସାବରେ ଚବିଶ ଗୋଟି ପଞ୍ଚାୟତରେ ନେଇ ମୁଖ୍ୟ ମୁଖ୍ୟ କର୍ମୀ ଲୋକ ମାଆମାନଙ୍କୁ ନେଇକି ଭାଇମାନଙ୍କୁ ନେଇକି ଗୋଟେ କର୍ମୀ ବୈଠକ ହେଲା। ଏ ବୈଠକର ଉଦ୍ଦେଶ୍ୟ ହେଉଛି ମାନ୍ୟବର ବିଧାୟକ ସ୍ୱର ଯେ ଆମମାନଙ୍କୁ ଯେଉଁ ଅବହେଳା କରୁଛନ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ପବ୍ଲିକ ପ୍ରେସର ଆମମାନଙ୍କୁ ଗୋଟେ ବୈଠକରେ ଗାଳିଗୁଲଜ କରୁଛନ୍ତି ଏବଂ ସଂଗଠନ ବିଷୟ ତ ନାହିଁ କିଛି ଧାରଣା ତାଙ୍କର ନାହିଁ। ବିଧାୟକ ପ୍ରାର୍ଥୀ ନୀଳଗିରିରେ ବିଧାୟକ ସ୍ୱରରେ ଏହାକୁ ଉପେକ୍ଷିତ କରୁଛନ୍ତି କର୍ମୀମାନଙ୍କୁ ସିଏ ଭାବୁଛନ୍ତି ଇଏ କର୍ମୀମାନେ କେହି ନୁହନ୍ତି ମୁଁ ଯାହା କହିବି ମୋର ରାଜୁତି ଚାଲିବ ଆପଣମାନଙ୍କୁ ଏ ସବୁକୁ ଆପଣମାନଙ୍କୁ ମାନିବାକୁ ପଡ଼ିବ ମୁଁ ଯାହା କହିବି ଆପଣମାନେ ସେକୁ ମାନିବେ। ସ୍ୱର ନିର୍ବାଚନ ମଣ୍ଡଳୀରେ ପରଶୁରାମ ଧଡ଼ାଙ୍କୁ କର୍ମୀଙ୍କ ଖୋଲାଖୋଲି ବିରୋଧ ବିଜେଡି କର୍ମୀଙ୍କୁ ପଚାରୁନଥିବା ସାଂଘାତିକ ଅଭିଯୋଗ ବିଜେଡିର ମାଆକୁ ସମ୍ମାନର ନାରାର ବିଧାୟକ ଧଜିଆ ଉଡ଼ାଇଛନ୍ତି ବୋଲି ଖୋଦ ସେହି ଦଳର ମହିଳା ନେତ୍ରୀ ଅଭିଯୋଗ ଆଣିଛନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି ବିଜେଡି ବିଜେଡି ସେତିକି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ଆରମ୍ଭ ହେଲା କି ରାଜୁ ଟ୍ରେଣ୍ଡ ଧାମନଗର ନିର୍ବାଚନ ମଣ୍ଡଳୀରେ ରାଜୁ ଦାସ ବିଦ୍ରୋହର ପ୍ରଥମ ଝଲକ ଦେଖାଦେଇଥିବା ବେଳେ ଧୀରେ ଧୀରେ ଏହା ସବୁ ସ୍ଥାନକୁ ବ୍ୟାପିବାରେ ଲାଗିଛି। ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ସ୍ୱରରେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବା ନେଇ ସଜବାଜ ହେଉଥିବା ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ସାଂସଦଙ୍କୁ ବିଧାୟକ ବିରୋଧ କରୁଥିବା ଦଳର ନେତାମାନେ କହିଲେଣି। ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମରେ ପରଶୁରାମ ଧଡ଼ା ଆସୁନଥିବା ବେଳେ ସାଂସଦ ତାଙ୍କ କଥା ଜାଣିନଥିବା କହିଥିଲେ। ସେ ତାଙ୍କର ବ୍ୟକ୍ତିଗତ କଥା ସେ କ'ଣ ପାଇଁ ଆସିପାରିନଥିବେ ସେ ହିଁ କହିପାରିବେ। ବିଧାୟକ ସେ ଏଭଳି ପଦକ୍ଷେପ ନେଇପାରନ୍ତି ବୁଡ଼ିକି ହରାଓ ବୁଡ଼ିକି ହରାଓ ଯେତେ ପଇସା ଲାଗୁଛି ନେଇକି ବୁଡ଼ିକି ହରାଓ ମୁଁ ସମ୍ପୂର୍ଣ୍ଣ ଚୁପ୍ ମୋ ଆଖିରୁ ଆଜ୍ଞା ଲୁହ ଧାରଧାର ବହିଯାଏ। ଆମର ଯେଉଁ ବିଧାୟକଙ୍କର ବ୍ଲକ ସଭାପତି ସେ କେମିତି ଗୁଇଁଠା ମାରନ୍ତି ମହିଳାମାନଙ୍କୁ ମୁଁ ତାର ପ୍ରତ୍ୟକ୍ଷ ଉଦାହରଣ ଆଜ୍ଞା ଆପଣମାନଙ୍କ ପାଖରେ ଦେଲି। ବିଜେଡ଼ିର ବନ୍ଧୁ ମିଳନ ନାମରେ ବିଧାୟକଙ୍କୁ ଖୋଲାଖୋଲି ବିରୋଧ କରିଛନ୍ତି ବିଜେଡ଼ି ନେତା। ଅନ୍ୟପଟେ ବିଧାୟକ ପରଶୁରାମ ଧଡ଼ା କହିଛନ୍ତି ବନ୍ଧୁ ମିଳନ ବିଷୟ କିଏ କ'ଣ କରିଛନ୍ତି ସେ କିଛି ଜାଣିନାହାନ୍ତି ରାଜନୀତିରେ ଏମିତି ହୁଏ। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍।